ଜଲ୍ଦିରେ ବାହାରି ଗଲି। ମାମା କହିଲେ 6 ନମ୍ବର ହସ୍ପିଟାଲ ନେଇକି ଯାଉଛନ୍ତି ବୋଲି। ତ 6 ନମ୍ବର ମେଡ଼ିକାଲ ଗଲା ପରେ ସେଠି ବାବାଙ୍କ ଦେହ ଫେହ ଟିକେ ମାନେ ଜଳି ଯାଇଥିଲା। ଗରମ ତେଲ ଯେହେତୁ ଥିଲା, ପୁରା ହାତ, ଦେହ ଫେହ ଏଇଠି ସବୁ ହେଇଯାଇଥିଲା। କେମିତି ଗରମ ତେଲ କଢ଼ା କେମିତି ଆସିଲା, କେମିତି ଗଡ଼ିଲା? ତେଲ କଢ଼େଇ ସେଠି ଆମର ଗୋଟେ ରୋଷେଇ ଚାଲିଥିଲା, ଭୋଜି ଗୋଟେ ରୋଷେଇ ହେଉଥିଲା, ଘରେ ସବୁ ଚାଲିଥିଲା। ତ ସେଇପଟେ ପାପା ଗଲା ବେଳକୁ ସାଇଡ଼୍ରେ ଗୋଡ଼ ସ୍ଲିପ୍ କରି ତେଲ କଢ଼େଇରେ ପଡ଼ିଲେ। ତ ମୁଣ୍ଡ ଫୁଣ୍ଡ ବି ଟିକେ ଫାଟିଥିଲା, ଷ୍ଟିଚ୍ ବଗେରା ପଡ଼ିଲା। ଆଉ ଦେହରେ, ହାତରେ ସବୁଆଡ଼େ ସବୁ ତେଲ ଗରମ ପଡ଼ିକି ଟିକେ ସିରିୟସ୍ ହେଇଯାଇଥିଲା। ତ ସେଠୁ ସମ୍ ଆଣିବାକୁ ପଡ଼ିଲା, ଆଇସିୟୁରେ ସେ ସିଫ୍ଟ କଲେ ଆଇସିୟୁକୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର କ'ଣ କହୁଛନ୍ତି? ଏବେ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର କହୁଛନ୍ତି କି ଶୀଘ୍ର, ଯେତେ ଶୀଘ୍ର ସେ ଦେଖୁଛନ୍ତି କି ଭଲ କରିଦେବେ ତାଙ୍କୁ, କିନ୍ତୁ ତଥାପି ଯାହାହେଲେ ବି ବର୍ନ ହେଇଛି, ତ ଟାଇମ୍ ଲାଗିବ କହୁଛନ୍ତି। କେଉଁ ହିସାବରେ ଆପଣ କଥା ହେଇପାରୁଛନ୍ତି ତାଙ୍କ ସହ? ହଁ, ମୁଁ ତ ଏବେ କହିବାକୁ ଗଲେ 2-3 ଦିନ ଭିତରେ ଟୋଟାଲ୍ ଆଇସିୟୁ ଲାଷ୍ଟ ଯେବେ ଯାଇଥିଲି ମୁଁ, ସେବେ ଯାହା ତାଙ୍କୁ ଛାଡ଼ିଥିଲି। ଆଉ କାଲି ଯାହା ଥରେ ଦେଖିବାକୁ ଯାଇଥିଲି ଭିଜିଟିଂ ଆୱାର, ଆଉ ତାପରେ ଦେଖା ହେଇନି। ଆଉ ଏତେ ଟାଇମ୍ ବି ହେଉନି। ଭିଜିଟିଂ ଆୱାର ବହୁତ ଲୋକ ଆସୁଛନ୍ତି ଦେଖା ହେବାକୁ, ତ ଟୋଟାଲ୍ 2 ଜଣ ହିଁ ଛାଡ଼ୁଛନ୍ତି ଦେଖା ହେବାକୁ।